ବିପଦରେ ଏବେ ପଥର କାରିଗର, କାହିଁକି ନା କାରିଗରଙ୍କୁ ଏବେ ମିଳୁନି ସରକାରୀ ପ୍ରୋତ୍ସାହନ କି ଉପଯୁକ୍ତ ମୂଲ୍ୟ, ତେଣୁ ପେଟ ପୋଷିବା ପାଇଁ ଅନ୍ୟ କାମ କରିବାକୁ ବାଧ୍ୟ ହେଉଛନ୍ତି କାରିଗର। ପଥର ଦେହରେ ନିହାଣ ଏବଂ ମୁଦଗର ତାଡ଼ନାରେ ପଥର ପାଉଛି ଜୀବନ। କାରିଗରର ଜାଦୁଗରୀ ସ୍ପର୍ଶରେ ପ୍ରତିମୂର୍ତ୍ତିର ରୂପ ନେଉଛି ପଥର। ପିପିଲି ମୌଜିବେଗ ଅଞ୍ଚଳର ଅକ୍ଷୟ କୁମାର ମହାରଣା ନିଜ ସାଧନାରେ ମଗ୍ନ। ପଥରରୁ ମୂର୍ତ୍ତି ତିଆରି କରିବା ବୃତ୍ତିକୁ 30 ବର୍ଷ ହେବ ଆପଣେଇଛନ୍ତି ଅକ୍ଷୟ କୁମାର। ଏବେ ସେ ଅଷ୍ଟଗଣେଶ ପଥର ମୂର୍ତ୍ତି ତିଆରିରେ ବ୍ୟସ୍ତ। ସେହିପରି ଅଷ୍ଟଗଣେଶ ମୂର୍ତ୍ତି ନିକଟରେ ଅନେକ ଦେବତାଙ୍କ ମୂର୍ତ୍ତି ସ୍ଥାନ ପାଏ, ଯାହାର ଆନୁମାନିକ ବଜାରର ମୂଲ୍ୟ 2 ଲକ୍ଷରୁ ଅଧିକ ଟଙ୍କା ହେବ। ତେବେ ପ୍ରମାଣପତ୍ର ନଥିବାରୁ ପଥର ମୂର୍ତ୍ତିକୁ କମ୍ ଦାମ୍ରେ ବିକ୍ରି କରୁଛନ୍ତି କାରିଗର। ଏପରିକି ତାଙ୍କଠାରୁ ମୂର୍ତ୍ତି କିଣିନେଇ ଅନ୍ୟମାନେ 3 ଗୁଣା ଦାମ୍ରେ ବିକ୍ରି କରୁଥିବା ଅକ୍ଷୟ ଅଭିଯୋଗ କରିଛନ୍ତି। ତେବେ କେନ୍ଦୁଝର ବଡ଼ବିଲରୁ ଧଳା ନାଲି ପଥର କ୍ୱିଣ୍ଟାଲ ପିଛା 2000 ଟଙ୍କା କିଣି ମୂର୍ତ୍ତି ତିଆରି କରି କମ୍ ଦାମ୍ରେ ବିକିବା ଏବେ କାରିଗରଙ୍କୁ ବାଧୁଛି, ଯାହାପାଇଁ କାରିଗର ପଥର ମୂର୍ତ୍ତି କାମ ଜାଣିସୁଦ୍ଧା ଅନ୍ୟ କାମ ବାଧ୍ୟ ହୋଇ କରୁଛନ୍ତି। ଏପଟେ କିନ୍ତୁ ଏକଥାକୁ ସହଜରେ ଗ୍ରହଣ କରିନାହାନ୍ତି ପଦ୍ମଶ୍ରୀ ରଘୁନାଥ ମହାପାତ୍ର। ପଥର ମୂର୍ତ୍ତି ତିଆରି କ୍ଷେତ୍ରରେ ଓଡ଼ିଶାର କାରିଗରଙ୍କ ନାମ ଦେଶ ବିଦେଶରେ ରହିଛି, ହେଲେ ନିଖୁଣ ମୂର୍ତ୍ତି ତିଆରି ସତ୍ତ୍ୱେ କମ୍ ଦାମ୍ରେ ବିକ୍ରି ହେବା କାରିଗରଙ୍କୁ ନିରାଶ କରୁଛି। ମୋତେ ସରକାରୀ ଅନୁଦାନ କିଛି ମିଳି ନାହିଁ। ମୁଁ 30 ବର୍ଷ ହେଲାଣି ଏଇ ପଥର ମୂର୍ତ୍ତି କରୁଛି। ବରଂ ଏ ପଥର ମୂର୍ତ୍ତି ପ୍ରକୃତରେ ଯିଏ ଚିନ୍ତା କରିବ, କାରିଗରୀଟାକୁ ଯିଏ ଚିନ୍ତା କରିବ, ଭଲ କାରିଗରୀ କରିବା ପାଇଁ ଚାହିଁବ, ହୁଏତ ତାକୁ ଚଳିବା ବଡ଼ କଷ୍ଟ ହେଇଯିବ। ଏଇଆ ଚିନ୍ତା କରିକି ମୁଁ କାଠର ବି କିଛି ଡିଜାଇନ୍ କରୁଛି, କାଠ କାମ କରେ, ପଥର କାମ କରେ, କିନ୍ତୁ ପଥର କାମ ମୋର ପେଶା। ହଁ, ମୋର ବିଲ ବି ଗୁଣ୍ଠେ ନାହିଁ, କିନ୍ତୁ ମୁଁ ଏଇଥିରୁ ସବୁ ଚଳିବା, ମୋର ଏଇଥିରୁ ନିଶ୍ଚିତ ଚଳିପାରିବ, ସେଥିପାଇଁ କିଛି କହୁନି ମୁଁ। ସେଥିପାଇଁ ମୁଁ ଗୋଟେ କାହା ଉପରେ ବୋଝ ହେବା ପାଇଁ ଚାହୁଁନି। ସରକାର କେତେ ଜଣଙ୍କୁ ଚାହିଁବେ, ଠିକ ଲୋକ ଏଇନେ ଧରି ନିଅନ୍ତୁ, କୋଣାର୍କ ମନ୍ଦିରରେ ସାଧା ପଥର ଲାଗିଯାଉଛି ବୋଲି ଉଠୁଛି ସେ କଥା, ସାଧା ପଥର କାହିଁକି ଲାଗୁଛି ଯେ, ତା ମାନେ କ'ଣ ଆମେ ଗୋଟେ ଦଲାଲକୁ ଦେବା? କାରିଗରଟା ଯିଏ ବଡ଼ ବଡ଼ କଥା କହୁଛି ସେଇମାନଙ୍କୁ ଦେବା ଡିଜାଇନ୍ କରିବା ପାଇଁ? ଡିଜାଇନ୍ ଲାଗୁ, କିନ୍ତୁ ସାଧା ବଦଳରେ କାମ ଲାଗୁ, କିନ୍ତୁ ଦଲାଲମାନଙ୍କୁ ଦିଆ ନ ହଉ। ମୋର ମୂଳ କଥା ହେଲା ଯେଉଁମାନେ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ସେମାନେ ଯେତେ ଜାଗାରେ କାମ କରିକି ଆସିଛନ୍ତି, ଆପଣ ଦେଖିବେ ସିଏ ବୋଧେ ଗଳି ପଡ଼ିବ। ସିଏ କୋଣାର୍କ ମନ୍ଦିର ସେମିତି ଥୁଆ ହେଇଥିବ, କିନ୍ତୁ ତାଙ୍କ କାମ ଆଗ ଗଳି ପଡ଼ିବ। ଏମିତି ଯଦି ଚାହିଁବେ ମୁଁ ତାଙ୍କର ସବୁ ପ୍ରୁଫ୍ କରେଇଦେବି, ଏଇ ଏଇ ଜାଗାରେ ସବୁ କାମ କରିଛନ୍ତି, ଏମିତିଆ କାମ କରିଛନ୍ତି, କିନ୍ତୁ କୋଣାର୍କ ମନ୍ଦିରକୁ ଏତେ ହୀନ ଦୃଷ୍ଟିରେ ଦେଖୁଛନ୍ତି, କୁଷ୍ଠ ରୋଗୀ ହେଇଗଲା ବୋଲି କହୁଛନ୍ତି, କିନ୍ତୁ ସେଇଟା ଠିକ୍ ନୁହଁ। ଗୋଟେ କେତେ ବଡ଼ ଜିନିଷ ଆମେ ତାକୁ ତାରଠୁ ଆମେ ଶିଖିଛୁ। ପୁରୀ ଜିଲ୍ଲା ପିପିଲିରୁ ବସନ୍ତ ଖଣ୍ଡାୟତରାୟଙ୍କ ସହ ବ୍ୟୁରୋ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।